সর্ব সম্পত্তিକୁ ନେଇଯାଅ। ଛାଡ଼ି এই সর্ব সম্পত্তিରେ ମୋର প্রয়োজন নাই, তুমি এটা ঘেনে যাও। আরে কি আছে রে, এই সর্ব সম্পত্তিরে এই মহালক্ষ্মীକୁ ফেরে দেই আসে। আচ্ছা তাহলে নেଉଛି ଆଉ হয় হইকিয়া ভাই କ'ଣ ହେଲା କି? ମୁଁ ବଡ ଅସୁବିଧାରେ ପଡିଗଲି ଭାଇ। କ'ଣ ଅସୁବିଧା ହେଲା ଏବେ? ବୁଝିଲ କି ଏ ମହାଲକ୍ଷ୍ମୀଙ୍କର ସର୍ବସମ୍ପତ୍ତି ଆଚ୍ଛା ମହାପ୍ରଭୁଙ୍କୁ ଦେବାରେ ମହାପ୍ରଭୁ ନାଇଁ କରୁଛନ୍ତି, ହଁ ହଁ ଏଣୁ ମହାଲକ୍ଷ୍ମୀ ନେବା ପାଇଁ ମନା କରୁଛନ୍ତି। ମନା କରୁଛି। ହେଲେ ବଡ ଅଡୁଆରେ ପଡିଗଲେ। ବୁଝିଲ କି ହଁ ହଁ କେମିତି ଅଡୁଆରେ ପଡିଲି? କ'ଣ କରିବ? ନଡ଼ିଆ ଖାଇଲି ଚରୁଆରେ ନଡ଼ି ନଡ଼ି ଭାଇ ଅରୁଆରେ ନଡ଼ିଆ ଖାଇଲି ଚରୁଆରେ ସତେ ଚରୁଆରେ ନଡ଼ି ନଡ଼ି ବଡ଼ ଅରୁଆରେ ମହାଲକ୍ଷ୍ମୀ ତ ଫେରେଇ ଦେଲେ, ଏଣୁକରି ଆପଣ ନା ଘେନି ଯାଆନ୍ତୁ ଆଜ୍ଞା। কি রে তাই এই সর্ব সম্পত্তিরে ମୋର ଆଉ ପ୍ରୟୋଜନ নাই, ଏଣୁ ମହାଲକ୍ଷ୍ମୀକୁ ଦେଇ ଆସ। ତୁମେ ମଧ୍ୟ ରହିଯାଅ ଆଜ୍ଞା, ଆପଣଙ୍କୁ ଯଦି ପିତା ଲାଗୁଛି ଆମକୁ ସାର କରି ରହୁନ୍ତୁନି। ମିଠା। ବୁଝିଲେ ତ? ଆଜ୍ଞା କଡ଼ରେ ଫୋପାଡ଼ି ଦେଲେ ବିଶ୍ରୀ ଫାଡ଼ି ଦେଲେ ବିଶ୍ରୀଆ ସର୍ବସମ୍ପତ୍ତି ମହାପ୍ରଭୁ ନେବା ପାଇଁ ମନା କଲେ, ଏଣୁକରି ତମେ ଏକା ଘେନି ଯାଅ। ତୁମେ ଦୁଆରି ପୁଅ, ଏହି ସମ୍ପତ୍ତିରେ ଆଉ ମୋର ପ୍ରୟୋଜନ ନାହିଁ, ଏଣୁକରି ଏହି ସମ୍ପତ୍ତି ତୁମେ ଘେନି ଯାଅ। ହଉ ଦେଖିବା ଆଉ ନଈ ନେଉଛନ୍ତି ବୋଲେ କାହା ଘରେ ଦେଖିବା, ନହେଲେ ବାପି ଭାଇକୁ ଦେବା, ନହେଲେ ଲାଲୁ ଭାଇକୁ, ନହେଲେ ବାନାମର ଆଜ୍ଞାକୁ ଦେଇଦେବା। ଆଉ କ'ଣ ଅଛି? କାହା ଆଜ୍ଞା କାହାକୁ ମୁଁ ଦେବି ମତେ କରିବି କଥା ମାନେ
ରହିକି ଯାହା ଅଗ୍ରଟା ହେଲେଣି ହଁ ହଁ ଏହାର ତ ଦୋକାନୀ ବାଲା ତ କେହି ଘୁରି ନାହାନ୍ତି ନା କାହାକୁ ଦେବି କାମ ତ କରିବି ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି ଆଚ୍ଛା। ଏହାର କରି ବିକିକି ଖାଇବି ବୋଇଲେ ହେଲେ ମଧ୍ୟ ଆଉ ଦୋକାନ ଖୋଲୁନାହାନ୍ତି କେମିତି କରୁ ଦୁଆରୀ ଭାଇ ହଁ ହଁ ସେ ହଉଛି ଠାକୁରାଣୀଙ୍କର ସମ୍ପତ୍ତି ହଁ ହଁ ସେ ସମ୍ପତ୍ତି ଗୁଡାକ ହଁ। ତୁମେ ବିକ୍ରୟ କରି ଖାଇପାରିବ ନାହିଁ ଆଉ ତମ ପେଟ ଫୁଲିକିନା ମରିଯିବ ଆମେ ପୁରା ଟଙ୍କା ପେଟି ଆଣି କହେ କାହିଁକି ପେଟ ଫୁଲିବ କାହିଁକି ଭାଇ ହଁ। ପେଟ ଫୁଲିଯିବ କେବେ ହବନି ନିଶ୍ଚୟ ହେବ ଏରା ବାପା ଆମର ଅଗ ମାଲ ଅଛି ଚାଷୀ ନା ନା ହଁ ଠାକୁରାଣୀଙ୍କର ସମ୍ପତ୍ତି ବିକ୍ରି କରି ଖାଇଲେ ହଁ ତୁମକୁ ଆଉ ବର୍ତ୍ତି ପାରିବ ନାହିଁ ତୁମେ ତାହେଲେ କ'ଣ କରିବୁ କଣ କରିବ ହଁ। ଯଦି ସେ ହଉଛି ଜଗତଜନନୀ ମହାଲକ୍ଷ୍ମୀଙ୍କ ଠାକୁରାଣୀଙ୍କର ହଁ। ସମ୍ପତ୍ତି ତାକୁ ନେଇ ଯଦି ହଁ, ହଁ। ଯାଞ୍ଚନା କରିବ ଆଚ୍ଛା। ତାହେଲେ ଠାକୁରାଣୀଙ୍କ କୃପାରୁ ଯାହା କିଛି ତୁମକୁ ମଙ୍ଗଳ ହେବ ଓହୋ ମୁଁ ସେଟା ପୂର୍ବରୁ ଭାବିଥିଲି ଯେ ସେଇଆ ବି ଗୋଟିଏ କଥା ଆଉ ଯାହା ହେଲେ ମୁଁ କହିଲ ଆଉ ସତ କହିଦେଲ ରେ ଭାଇ ଏ ଧନକୁ ପୂଜା କରିବି ମୋହରି ସତ କହିଦେଲ ରେ ଭାଇ সত কহিদেল রে ভাই এ ধনকু পূজা করিবি মোহরি সত কহিদেল রে ভাই ଆମର ହ୍ୟାଲୋ ବିଶେଷ ଘୋଷଣା କେଉଁ କରୁଥିଲେ ଖାଲି ଧୂପ ଦଉଥିବେ ଦୀପ ଦଉଥିବେ ଆଉ କିଛି ତାର ଫଳ ମିଳୁନି ଆଉ କଣ କରିବ କ'ଣ କରିବି ହଁ ଏ ଯୋଉ କହିଯିବ ଯାତ୍ରା କାହିଁକି ହଁ ହଁ ଯାତ୍ରା ଦେଖିଯିବି ଆଉ ଯାହେଲେ ମଧ୍ୟ କଳିଯୁଗର ମହାଲକ୍ଷ୍ମୀକୁ ପିନ୍ଧେଇକି ମୁଁ ଯାତ୍ରା ଦେଖେଇ ନେବି ଆଚ୍ଛା ହେଲେ କୋଉ ଯାତ୍ରା ଦେଖେଇଯିବ ଏପଟା କ'ଣ କହୁଥିଲେ ବନ୍ଦଗଡ଼ ନା କ'ଣ ବନ୍ଦଗଡ଼ ଭଲ ଦେବି ବନ୍ଦଗଡ଼ କହୁଥିଲେ ବଞ୍ଚଗଡ଼ ଯାତ୍ରା ଦେଖେଇ ଯିବାକୁ ପଡ଼ିବ ଆଉ ବଳ ସିନେମା ଯିବି ହଁ ହଁ ଆମର ସୃଷ୍ଟି ହେଇଛି ବରସ୍କୁପ୍ରା ଆଉ ବନ୍ଦଗଡ଼ ହଁ ହଁ ମହାସିଙ୍ଗି ହେଲା ହଁ ସେଥିପାଇଁ ଆମର ଅଳଙ୍କାର ଝିଅ ପିନ୍ଧେଇ ଦେଇକି ଆମେ ଯାତ୍ରା ଦେଖିଯିବା ହଁ ହଁ ବୁଝିଲୁ ହଁ। ଆରମ୍ଭ କରିବା ଆମର କୋଉଠି ନା ମହାସିଙ୍ଗିରୁ ଆଉ ବରସ୍କୁପ୍ରା ବଳ ସିନେମା ହେଲା ଆଜ୍ଞା ଆମର ଗୋଟେ ଆସିବ ଗୋଟେ ମାଙ୍କର ବନ୍ଦନା ଉପରେ ଆମର ହଁ। ଆଜି ଆମେ ଏଇ ସାରଗଡ଼ ବନ୍ଦଗଡ଼ ଭିତରେ ଆସିଛନ୍ତି ହଁ। ସେ ମାଙ୍କର ଗଣା ପଦେ ଗାଇବା ହଁ। ସମ୍ବଲପୁରୀ ମାଧ୍ୟମରେ ହଁ ହଁ Hey!
ଛୁଆ ବଡ଼ ବଡ଼ ବିରେ ମାରେ ରଖୁଛୁ ସାନ ଭଉଣୀ ତୋ ହୟମା ନୟ ନୟ ମରାଇ তোর গলারে তার মাইনা জয় ভগবানে শেষ পরে গৌরুণী রূপে যুদ্ধ শেষ পরে মা গৌরুণী রূপে তাকে দেখা দেলু তুই মা জয় ভয় করাই